କଟକ ଜିଲ୍ଲାର ଆଠଗଡ଼ ବ୍ଲକ ଅନ୍ତର୍ଗତ ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତର ନାରଙ୍ଗବସ୍ତ ଗ୍ରାମରେ ଦୁଇଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଫଳରେ ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରିୟବ୍ରତ ସାହୁ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। କେବଳ ମେଡିସିନ୍ ଦୋକାନ ଛଡ଼ା ଅନ୍ୟ କୌଣସି ଦୋକାନ ଖୋଲା ରହିବ ନାହିଁ ବୋଲି ସୂଚନା ଦେଇଛନ୍ତି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମରେ ସାନିଟାଇଜିଂ ମଧ୍ୟ କରାଯାଇଛି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍। ସରପଞ୍ଚ ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତ। ଆପଣଙ୍କ ପଞ୍ଚାୟତକୁ ଆପଣ କେତେ ଜଣ ରୋଗୀ ବାହାରିଛନ୍ତି ଆପଣଙ୍କ ପଞ୍ଚାୟତରେ? ଗତକାଲି ପ୍ରଶାସନ 2 ଲୋକାଲ କେସ୍ କରୋନା ପଜିଟିଭ ବାହାରିଛି, ତେଣୁ ଜନସାଧାରଣ ବହୁତ ସ୍ୱାର୍ଥ ଦୃଷ୍ଟିରୁ ଆମ ପଞ୍ଚାୟତକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ ସମୟରେ କେଉଁ କେଉଁ ଦୋକାନ ଖୋଲା ରହିବ, ବନ୍ଦ ରହିବ? ନାଇଁ ନାଇଁ, ସବୁ ଦୋକାନ ବନ୍ଦ ରହିବ, ଏକା ମେଡିସିନ୍ ଦୋକାନ ଛାଡ଼ିକି ଆଉ ସବୁ ଦୋକାନ ବନ୍ଦ ରହିଛି। ତଥାପି ତାଙ୍କ ସଂକ୍ରମଣରେ ପାଖାପାଖି କେତେ ଜଣ ଭଳିଆ ଅଛନ୍ତି ବୋଲି ଆପଣ ଭାବୁଛନ୍ତି? ନା, ଆଶା କରୁଛୁ 30-40 ଜଣ ଲୋକ ତାଙ୍କ ସଂସ୍ପର୍ଶରେ ଅଛନ୍ତି। ଆଉ